থাক গোটি ৰাজা অনুকু হাতী ৰখিছিল সেইমধ্যু গোটেই হাতী ঠাই খুব বড় আুন্দৰ ৰাজা সেই হাতীক বহুত ভাল পাওঁ হাতী পিঠিৰে বসি ৰাজা সবুড়ে বুলুটোৱে হেলে হঠাৎ দিনে ৰাজা প্ৰিয় হাতীটি মৰিগলা ৰাজা বহুত দুখী হৈ গলে মোৰ প্ৰিয় হাতীটি মৰি যায় যা তাকেই এক ভাল জাগাৰ ৰখি দিয় राजा आदेश अनुसार लोक मैंने से हाथी को जंगल बाहर बा एक खोला पड़िया रखिदेले रास्त एक बिलुआ जाऊ लुचिक हाथी को देखिला अरे वा बड़ा मते ये बड़ हाथी था मुझकी खावाकूत भारी भोग लगला हाथी को मु खाई दिए आहा आज तो मजा आ मला हाथी को देखी से बहुत शुशीगला हाथी को खावा आरंभ कला শিয়াল এতে ভোকিলা থিলা লা সে হাতিকে খাই খাই সে তা পেট ভিতরে পশিগাল এমিতি দুই দিন বিতিগেলা শিয়া হাতি পেট ভিতরে রহি খালি খাই চাল সেপটে সূর্য আলোক বাজি তা পেটর চমড়া তা পেটর কণা ছোট হয়ে গলা আউ শিয়া খাই খাই মোটা হয়েগাল সে হাতি পেটর বাহারি পল আটর কণা তো ছোট হয়ে গেল ଆଉ ମୁଁ ମୋଟା ହୋଇଗଲି ଏବେ ମୋ ହାତୀ ପେଟରୁ କେମିତି ବାହାରିବି ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ନହେଲେ ମୁଁ ବାହାରିବି କେମିତି ଏମିତି ଚିନ୍ତା କରୁ କରୁ ଶିଆଳ ଗୋଟିଏ ଉପାୟ ବାହାର କଲା ଆରେ ହଁ ଏ ହାତୀ ପେଟରେ ଯଦି ଘିଅ ମଖା ହେବ ହାତୀର ଚମଳା ତ ନରମ ହେଇଯିବ ଆଉ ମୁଁ ହାତୀ ପେଟରୁ ବାହାରିଯିବି ଏମିତି ଚିନ୍ତା କରିବା ସମୟରେ ଶିଆଳ ଦେଖିଲା ଯେ ସେ ରାସ୍ତାରେ ଗାଁର ତିନୋଟି ଚାଷୀ ଯାଉଛନ୍ତି ସେ ସେମାନଙ୍କୁ ଜୋରରେ ପାଟି କରି କହିଲା আৰে ভাই মানে মোৰ কথা টিকে শুন ৰাজা পাখক যাই কহ মেটৰে যদি শেষ কলশ ঘি মখা হ'ব মই পুনি বঞ্চি যাবি চীনে জানে যে শিয়া হাতী পেটৰে অঁ সেনে ভাবিলে হাতী সাধি আশ্চৰ্য হৈ নিজ নিজ কথা হেলে আৰে ভাই শুনিলো তাতী আমাক কণ কয় হ'ম মই শুনিলি শীঘ্ৰ চাল এ কথা ৰাজা কহা ଏମିତି କହି ସେମାନେ ଶୀଘ୍ର ଶୀଘ୍ର ରାଜାଙ୍କ ପାଖକୁ ଗଲେ ରାଜା ମହାଶୟ ଆଜି ଆମେମାନେ କାମ କରିସାରି ଫେରିବା ସମୟରେ ଆପଣଙ୍କ ପ୍ରିୟ ହାତୀ ଆମକୁ କହିଲା ତା ପେଟରେ ଯଦି ଶହେ କଳସ ଘିଅ ମଖା ହେବ ସେ ପୁଣି ଥରେ ବଞ୍ଚିଯିବ ଏମିତି ଶୁଣି ରାଜାଙ୍କ ଖୁସି କହିଲେ ନ ସରେ ସେ ସମସ୍ତଙ୍କୁ କହିଲେ କ'ଣ ହେଲା ମୋ ପ୍ରିୟ ହାତୀଟି ବଞ୍ଚିଯିବ ତା ପାଇଁ ଶହେ କଳସ କ'ଣ ହଜାର ହଜାର କଳସ ଘିଅ ମାଖି ବଜାଅ ମନ୍ତ୍ରୀ ହଜାରେ କଳସ ନେଇ ମୋ ପ୍ରିୟ ହାତୀ ପେଟରେ ରାଜାଙ୍କ ଆଦେଶ ଅନୁସାରେ ହଜାରେ କଳସ ଘିଅ ନେଇ ରାଜାଙ୍କ ଲୋକମାନେ ହାତୀକୁ ଘିଅ ମଖାଇଲେ ଏମିତି ସାତ ଦିନ ଚାଲିଥିଲା ସାତ ଦିନରେ ଲୋକମାନେ ଲଗାତାର ହାତୀକୁ ଘିଅ ମଖାଇଲେ ଦିନେ ଶିଆଳ ଦେଖିଲା ହାତୀ ପେଟର କଣା ଟିକେ ବଡ଼ ହୋଇଯାଇଛି ଏବେ ସେ ହାତୀ ପେଟରୁ ବାହାରି ପଡ଼ିବ ଶିଆଳ ପୁଣି ଗୋଟିଏ ଉପାୟ ଚିନ୍ତା କଲା ଆଉ ସେଠାରେ ଥିବା ଲୋକମାନଙ୍କୁ କହିଲା ଆରେ ଭାଇମାନେ ଶୁଣ ଏବେ ମୁଁ ଉଠିବି ତୁମେମାନେ ଦୂରକୁ ଚାଲିଯାଅ ଯଦି ମୋ ମୁଣ୍ଡ ବୁଲାଇବ ମୁଁ ତୁମମାନଙ୍କ ଉପରେ ପଡ଼ିଯିବି ଶୀଘ୍ର ଏଠାରୁ ପଳାଅ ଯେମିତି ତୁମମାନଙ୍କର କ୍ଷତି ନ ହେବ ସେଠାରେ ଥିବା ସବୁ ଲୋକ ଏକଥା ହାତୀ କହୁଛି ଭାବିଲେ ଭୟରେ ସେମାନେ ଏପଟ ସେପଟ ଦୌଡ଼ିଲେ ଦେଖୁ ଦେଖୁ କିଛି ସମୟରେ ହିଁ ସବୁ ଲୋକ ସେ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଗଲେ ସେହି ସୁଯୋଗରେ ସେ ଦୁଷ୍ଟଶିଆଳ ଶୀଘ୍ର ହାତୀ ପେଟରୁ ବାହାରି ଜଙ୍ଗଲ ଭିତରକୁ ଦୌଡ଼ି ଦୌଡ଼ି ଚାଲିଗଲା ଏମିତି ଶିଆଳ ନିଜର ଜୀବନ ରକ୍ଷା କଲା